ଆଜିର 30ଟି ଅନୁଚିନ୍ତା। ଭାଇ ଓ ଭଉଣୀମାନେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଘର ବାସ୍ତୁ। ନମ୍ବର 1, ଘର କୋଣରେ ଅଳିଆ ଜମା ରଖନ୍ତୁ ନାହିଁ ଏବଂ ବୁଢ଼ିଆଣୀ ଘରେ ରଖନ୍ତୁ ନାହିଁ। ନମ୍ବର 2, ମଙ୍ଗଳବାର ଦିନ ଯାନବାହନ ବିକ୍ରି କରନ୍ତୁ ନାହିଁ। ଗୁରୁବାର ଦିନ ଜମି ବିକ୍ରି କରନ୍ତୁ ନାହିଁ। ନମ୍ବର 3, ଝାଡ଼ୁକୁ ଗୋଡ଼ରେ ଆଡ଼ାଇବେ ନାହିଁ। ଝାଡ଼ୁକୁ ଗୋଟେ ଘରର କୋଣରେ ଶୁଆଇକି ରଖନ୍ତୁ ନାହିଁ। ଏହାଦ୍ୱାରା ଘରର କଳ ସୃଷ୍ଟି ହୁଏ। ନମ୍ବର 4, ଅଗ୍ନି କୋଣରେ ଘର କରନ୍ତୁ ନାହିଁ ଏବଂ ଏରୁଣ୍ଡି ବନ୍ଧରେ ପାଦ ରଖନ୍ତୁ ନାହିଁ। ନମ୍ବର 5, କାଚ ବୋତଲରେ ଲୁଣ ସହିତ ଲବଙ୍ଗ ମିଶାଇ ରଖିଲେ ଶୁଭ ଫଳ ମିଳିଥାଏ। ନମ୍ବର 6, ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ନମ୍ବର 7, ଶନିବାର ଦିନ ଲୁହା ଚମଡ଼ାଜାତ ଦ୍ରବ୍ୟ, ଲୁଣ କିମ୍ବା କୋଇଲା କିଣନ୍ତୁ ନାହିଁ ଓ ଘରକୁ ଆଣିବାକୁ ମାନ। ନମ୍ବର 8, ଗାଈ ଖୁଳାର ଧୂଳି, ଧାନର ଧୂଳି, ଭଣଜାର ପାଦ ଧୂଳି ଘରେ ପଡ଼ିଲେ ଶୁଭ ହୋଇଥାଏ। ନମ୍ବର 9, ଗଡ଼ରେଜର ମୁହଁ ଦକ୍ଷିଣ ଦିଗକୁ କରି ଘରେ ରଖନ୍ତୁ ନାହିଁ। ନମ୍ବର 10, ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। ନମ୍ବର 11, କୁଲା ଓ ଛାଞ୍ଚୁଣୀ ଏକାଠି କିଣନ୍ତୁ ନାହିଁ କିମ୍ବା ରଖନ୍ତୁ ନାହିଁ। ନମ୍ବର 12, ସୋରିଷ ତେଲରେ ସିନ୍ଦୂର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟୋପାଟିଏ ଲଗାଇଲେ ଶୁଭ ଫଳ ମିଳିଥାଏ। ନମ୍ବର 13, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କଣ୍ଟା ଥିବା ଗଛ, ଭଗ୍ନ ଚୌକି, ଭଗ୍ନ ଖଟ ଏବଂ ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ। ନମ୍ବର 14, ମହୁ ଫେଣା ଘରେ କିମ୍ବା ବାଡ଼ିରେ ରଖିଲେ ଶୁଭ। ନମ୍ବର 15, ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳିଥାଏ। ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠର ପିଢ଼ା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ିଥାଏ। କୁଶ କିମ୍ବା କପଡ଼ା ଆସନ ଉପରେ ବସି ପୂଜା କରିବା ଉଚିତ। ନମ୍ବର 16, ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ। ନମ୍ବର 17, ଘର ପାଖରେ କଇଁଆ ଗଛ, ତାଲ ଗଛ, ବାଉଁଶ ଗଛ ରଖନ୍ତୁ ନାହିଁ। ନମ୍ବର 18, ଗୁରୁବାର ଦିନ ଏବଂ ଶନିବାର ଦିନ ଘରୁ ଲୁହା ଜିନିଷ ବିକ୍ରି କରନ୍ତୁ ନାହିଁ। ନମ୍ବର 19, କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତର ବହି କିମ୍ବା ମହାଭାରତର ଫଟୋ ରଖନ୍ତୁ ନାହିଁ। ନମ୍ବର 20, ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି 2ଟି ଶଙ୍ଖ ରଖିଲେ ଉନ୍ନତି ହୋଇଥାଏ। ନମ୍ବର 21, ଘରେ ଯଦି ଅଭାବ ଲାଗି ରହୁଥାଏ, ଏକ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖି ମୁଣ୍ଡିଆ ମାରନ୍ତୁ। ନମ୍ବର 26, ଅରଖ ଗଛ ଘର ପାଖରେ ରଖିଲେ ଶୁଭ, ତାକୁ ନଷ୍ଟ କରନ୍ତୁ ନାହିଁ। ନମ୍ବର 27, ଗୁରୁବାର ଦିନ ଜମି ବିକ୍ରି କରନ୍ତୁ ନାହିଁ। ନମ୍ବର 28, ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତା'ର ଚେରକୁ ଆଣି ଘରେ ରଖିଲେ ଅଶାନ୍ତି ଦୂର ହୋଇଥାଏ। ନମ୍ବର 29, ଅଗ୍ନି କୋଣରେ ଘର କରନ୍ତୁ ନାହିଁ ଏବଂ ଏରୁଣ୍ଡି ବନ୍ଧରେ ପାଦ ରଖନ୍ତୁ ନାହିଁ। ନମ୍ବର 30, ଘରେ ବ୍ୟବହୃତ ପାଣି ଟ୍ୟାପକୁ
ପାଣି ବନ୍ଦ ପରେ ପାଣି ଝରିଲେ ଘରର ଅମଙ୍ଗଳ ହୋଇଥାଏ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।